ପିଲାମାନେ ବନ୍ଦେ ମାତରମ୍। ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି ଅରଟ ପର୍ଯ୍ୟନ୍ତ, ଆଜି ମୁଁ ତୁମକୁ ଏଇଠାରୁ ପଢ଼େଇବି। ଦେଖ ଏଇଠି କେଉଁ ଚିତ୍ର ହେଇଛି ନା, ଗୋଟେ ରଥ ଚିତ୍ର ଲେଖା ହେଇଛି, ଚିତ୍ରକୁ ଦେଖି ରଥ ହେଲା। ଏବେ ତୁମେ ଚିତ୍ର ଦେଖି କେତେ ଗୁଡ଼ିଏ ଦୁଇ ଟିକିଆ ଅକ୍ଷର ବିଶିଷ୍ଟ ଶବ୍ଦ କହିଲ। ଏବେ ଅକ୍ଷର ନ ଦେଖି ଦୁଇ ଟିକିଆ ଅକ୍ଷରରେ ଅକ୍ଷର ସମଷ୍ଟିରେ ଗୋଟେ ଶବ୍ଦ ହେବ, ତୁମେ ଆମେ ପଢ଼ିବା ହେଲା। ଦେଖ ପିଲେ, ପ୍ରଥମେ ଲେଖା ହେଇଛି ଝ ର, ତାପରେ ପର ବର ସର ଧର ଘର, ତାପରେ ବଗ ନଖ ଧନ ମନ ଜନ ଘନ, ହଳ କଳ ନଳ ବଳ ଲକ୍ଷ ବକ୍ଷ, ତାପରେ ଗଧ ଓଧ ଛକ ଛଣ ଅଖ ଅଗ, ତାପରେ ଲୟ ଜୟ ଭୟ କ୍ଷେୟ ଥୟ ମଠ। ପିଲାମାନେ ଦେଖ ଏ ଯେଉଁ ପାଞ୍ଚ ଲାଇନ୍, ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଲାଇନ୍ ତୁମକୁ ପଢ଼େଇଦେଲି, ତୁମେ ଏହାକୁ ବାରମ୍ବାର ପଢ଼ିବ ଏବଂ ପଢ଼ିକି ମୋତେ ଅଡ଼ିଓ କରି ପଠାଇବ ହେଲା। ବନ୍ଦେ ମାତରମ୍। ପିଲାମାନେ ଆଜିର ପାଠ ଏତିକି ଥାଉ, ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର୍ କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।